ସେଇ ଅଧିକାରୀ ମାନେ ଆଜି କାମ କରିବା ପାଇଁ ରାଜି ଅଛନ୍ତି, କାଲି କାହିଁ କାମ କରୁନଥିଲେ? ତାହେଲେ ସେଇଟା କ'ଣ ବ୍ୟୁରୋକ୍ରାଟ୍ସ ଶାସନ ଥିଲା କି? ଆଉ ସେଇଟା କ'ଣ ତାହେଲେ ଗଣତନ୍ତ୍ରର ଶାସନ ନଥିଲା କି? ଯେମିତି କହୁଥିଲେ ଆପଣ ବାବୁମାନଙ୍କର, ଅଧିକାରୀ ବାବୁମାନଙ୍କର ସରକାର, ଇଲେକ୍ସନ୍ ବେଳେ ବି ଜଣାପଡ଼ିଲା, ଯେତେବେଳେ ଅଧିକାରୀ ସସ୍ପେଣ୍ଡ ହେଉଛନ୍ତି, ଇଲେକ୍ସନ୍ କମିଶନ୍ ସସ୍ପେଣ୍ଡ କରୁଛନ୍ତି, ବର୍ଷ ବର୍ଷ ଧରିକି ଗୋଟିଏ ପୋଜିସନ୍ରେ ଅଧିକାରୀ ବାବୁମାନେ ଅଛନ୍ତି, ଇଏ ପ୍ରଥା ବଦଳିବ, ଇଏ ବ୍ୟବସ୍ଥା ବଦଳିବ, ଗୋଟିଏ ଜାଗାରେ ବର୍ଷ ବର୍ଷ ଧରିକି ରହିକି ଓଡ଼ିଶାକୁ ଲୁଟ୍ କରିବାର ଯେଉଁ ଚକ୍ରାନ୍ତ ଥିଲା ସେ ଆଉ ହେଇପାରିବନି, ଏ ବ୍ୟବସ୍ଥା ଉପରେ ରୋକ ଲାଗିବ। ଶାସନର ବ୍ୟବସ୍ଥା ଯାହା ଆମର ବିଧି ଅଛି, ସରକାରଙ୍କର ଆଇନ କାନୁନ ଅଛି, ସେ ଅନୁସାରେ ଶତ ପ୍ରତିଶତ କିଭଳି ଭାବରେ କାର୍ଯ୍ୟକାରୀ ହେବ ତାକୁ ସରକାର ଧ୍ୟାନ ଦେବେ। ଯେଉଁ ଅଧିକାରୀମାନେ ଯଦି ଲମ୍ବା ସମୟ ରହିଛନ୍ତି, କାହିଁକି ସେ ରହିଲେ? ତାହେଲେ ତାହାଦ୍ୱାରା ଇଭାଲୁସନ୍ ପ୍ରକୃତରେ କରିଛନ୍ତି କି ତତ୍କାଳୀନ ସରକାର ଏବଂ ତାଙ୍କ ଉଚ୍ଚପଦସ୍ଥ ଅଧିକାରୀ? ଯେ ଜଣେ ଅଧିକାରୀ ଯଦି ସେ ସଚିବ ହୁଅନ୍ତୁ, ସେ ତଳର ସାଧାରଣ ଗୋଟେ କିରାନୀ ହୁଅନ୍ତୁ, ସେ ଯଦି ଅଧିକ ସମୟ ରହିଲା ତାହାଦ୍ୱାରା ସରକାର କ'ଣ ବେନିଫିଟ୍ ପାଇଲେ? ତା'ର ଇଭାଲୁସନ୍ ହେଇଛି କି? ଯଦି ହେଇନାହିଁ ତାହେଲେ ସେ କାହିଁକି ରହିଲା ଏତେ ଦିନ? ଏ କଥାକୁ ଯଦି ସମୀକ୍ଷା ତଳ ଲେବୁଲ୍ରେ ମୁଁ ଏ କଥା ଭାବିଛି ଯେ ନିଶ୍ଚିତ ଭାବରେ ତା'ର ସମୀକ୍ଷା କରାଯିବ, ଇଭାଲୁସନ୍ କରାଯିବ, ଗୋଟେ ଯୋଜନାର ତା କାର୍ଯ୍ୟାନ୍ୱୟନ କେତେ ସଫଳତା ଆମକୁ ଆଣିଦେଇଛି। ଗୋଟେ ଆମେ ୱାଟର ପ୍ରୋଜେକ୍ଟ ଅର୍ଥାତ୍ ଗୋଟିଏ ଆମେ ଚେକ୍ ଡ୍ୟାମ୍ଟେ ତିଆରି କଲେ, ଚେକ୍ ଡ୍ୟାମ୍ ତିଆରି କରିବାର ଉଦ୍ଦେଶ୍ୟ କ'ଣ ନା, ଗୋଟିଏ ପାଣିକୁ ଆମେ ରଖିବା ଚେକ୍ ଡ୍ୟାମ୍ଟା ବାନ୍ଧିକରି ଏବଂ ବର୍ଷା ଜଳକୁ ସଂଗ୍ରହିତ କରିକି ତାହାର କେନାଲ ଦୁଇଟା ଆମେ ବାହାର କରିଦେଲେ ତଳ ମୁଣ୍ଡରେ ଯେଉଁ ବିଲକୁ ପାଣି ପହଞ୍ଚି ପାରୁନାହିଁ ଯଥା ସମୟରେ ବର୍ଷା ଅଭାବ କାରଣରୁ ସେ ଚାଷ ବିଲ ଚାଷ ହୋଇପାରୁନାହିଁ, ସେ ପାଣି ଚେକ୍ ଡ୍ୟାମ୍ଟା ଯଦି ପାଣି ରଖିଥିବା ତାହେଲେ ଅଦିନିଆ ଯେତେବେଳେ ବର୍ଷା ଯେତେବେଳେ ଠିକ୍ ହେଉନାହିଁ ସେତେବେଳେ ସେ ପାଣିକୁ ଛାଡ଼ିକି ଆମେ ଚାଷ ଜମି କରିପାରିବା କଥା। ଆଉ ଆମେ ଚେକ୍ ଡ୍ୟାମ୍ଟା ଏମିତି ଜାଗାରେ ବନେଇଥିବା ଯେ ସେ ପାଣି ଆଦୌ ନଥିବ, କାହିଁକି ନା ସେ ଚେକ୍ ଡ୍ୟାମ୍ଟା ତିଆରି ହୋଇଥିବ ସେ କଣ୍ଟ୍ରାକ୍ଟର ଗୋଟେ କହିଥିବା କାରଣରୁ, ସେ କଣ୍ଟ୍ରାକ୍ଟର ତାର ଫାଇଦା ନେବା ପାଇଁ କରିଥିବ। ଏମିତି ବି ହେଇଛି, ବହୁତ ଜାଗାରେ ହେଇଛି, ଆପଣ ବି ଉନ୍ମୋଚନ କରିଛନ୍ତି, ଅର୍ଗସ୍ ବି କରିଛି, ଆମେ ବି ବହୁତ ଜାଗାରେ ନିଜେ ଦେଖିଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।